ଅକ୍ସିଜେନ୍ ପରିବହନ କରୁଥିବା ଗାଡ଼ିକୁ ସୁରକ୍ଷା ଯୋଗାଇ ଦିଅ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ କହିଲେ କେନ୍ଦ୍ର ଗୃହ ସଚିବ। ରାଜ୍ୟରେ ପୁଣି ରେକର୍ଡ ଭାଙ୍ଗିଲା କରୋନାର ଦୈନିକ ସଂକ୍ରମଣ। ଚବିଶ ଘଣ୍ଟାରେ 6647 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଛତିଶଗଡ଼ ବିଜାପୁରରୁ ଅପହରଣ କରିଥିବା ପୁଲିସ ଏଏସ୍ଆଇ ମୁରଲୀ ତାତିଙ୍କୁ ହତ୍ୟା କଲେ ମାଓବାଦୀ। ପିପିଲି ଉପନିର୍ବାଚନ ପାଇଁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେଲେ କଂଗ୍ରେସ ପ୍ରାର୍ଥୀ। ଦୁଇ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ। 16 ପିପିଲ ଭୋଟ ଗଣତି 19। ଶେଷରେ ଜିତ୍ ଛାଡ଼ିଲେ ସୁର, ମାସ୍କ ପିନ୍ଧିଲେ ଜଟଣୀ ବିଧାୟକ। ଅବସର ନେଲେ ସିଜାଇ ବୋବେଡ, ଆଜି ଶପଥ ନେବେ ଏନ୍ଭି ରମଣା। ଆଜିଠୁ ସାରା ରାଜ୍ୟରେ ସବୁ ସହରାଞ୍ଚଳ ସପ୍ତାହ ସଟ୍ଡାଉନ। ମର୍ଣ୍ଣିଂ ୱାକ୍ ପାଇଁ ଘଣ୍ଟାଏ କୋହଳ କଟକଣା। ସଟ୍ଡାଉନରେ ସାବାଡ଼ ହେବେ ଅମାନିଆ। ଟ୍ୱିନ୍ ସିଟିରେ 68 ସ୍ଥାନରେ ପୋଲିସର ଚେକ୍ ପଏଣ୍ଟ।